ଆମେ ସେହି ସମୟର ପିଲା, ଯେଉଁ ସମୟରେ ସାର୍ଙ୍କ ମାଡ଼ ଡରରେ ଆମେ ପାଠ ପଢ଼ୁଥିଲେ। ପ୍ରତ୍ୟେକ ଶନିବାର ଦିନ ସ୍କୁଲରେ ନଖ ଆଉ ଦାନ୍ତ ଦେଖାଯାଉଥିଲା ଆଉ ଆମେ ନଖ ନ କାଟି ସାର୍ଙ୍କଠୁ ପିଟା ଖାଉଥିଲେ। ଆମେ ସେଇ ସମୟର ପିଲା, ଯେଉଁ ସମୟରେ ସାର୍ଙ୍କ କଥା ଆମ ପାଇଁ ଚିରଧାର୍ଯ୍ୟ ଥିଲା। ଆମେ ସେଇ ସମୟର ପିଲା, ଯେଉଁ ସମୟରେ ସାର୍ଙ୍କୁ ଯେତେ ଥର ରାସ୍ତାରେ ଦେଖିଲେ ସେତେ ଥର ସାଇକେଲରୁ ଓହ୍ଲେଇ ମୁଣ୍ଡ ତଳକୁ କରି ନମସ୍କାର ହେବାକୁ ପଡ଼ୁଥିଲା। ଆଉ ଯଦି ଭୁଲରେ ସାଇକେଲରୁ ନ ଓହ୍ଲାଇ ସ୍ପିଡରେ ସାଇକେଲ ତଡ଼ି ନେଇଛେ, ତାହେଲେ ତା ପରଦିନ ସ୍କୁଲରେ ସାର୍ଙ୍କଠୁ ମାଡ଼ ଖାଇବାଟା ଥାଏ, ଆଉ ସେ ପୁଣି ଅମରି ଛାଟରେ ନିର୍ଧୁମ ମାଡ଼। ଆଉ ଆମେ ସେ ସମୟରେ ସେ ମାଡ଼ ଖାଇ ଖେଳ ପିରିୟଡ଼କୁ ସବୁ ଭୁଲି ଯାଉଥିଲେ। ଆମେ ସେ ସମୟର ପିଲା, ଯେଉଁ ସମୟରେ ମାଡ଼କୁ ଦଣ୍ଡ ନୁହେଁ, ମାଡ଼କୁ ଡର ଏବଂ ପାଠ ପଢ଼ିବାର ଏକ ଜରିଆ ବୋଲି ମନାଯାଉଥିଲା। ଆମେ ସେ ସମୟର ପିଲା, ଯିଏ ପିଲାବେଳେ ପିଲାବେଳର ମଜା